ଫାଷ୍ଟ ଦବୁ ଦଉନୁ ଦଉନୁ ଚୁ ଦଉନୁ କଣ ଗୋଟେ ଭିଡ଼ିଓ ଦେଖିଛୁ ଇନଷ୍ଟା ଭିଡ଼ିଓ ये तू एमती फोन नौचु रात 2टा है देखिए ये तो दिल फोन दे डर लगे ये मो घंटा माय न्यू वॉच डिटो सेम कलर देखा जाने मुझको रात 2टाରେ କିଏ ସଜ ହୁଏ भूतोणी ମୁଁ ହୁଏ तू को भूतोणी ठारू कम के ଏଥିରେ ନାହିଁ ଏ ଏବେ କିଏ ମୂର୍ଖ ବ୍ଲୁ କଲର ଉପରେ ହ୍ୱାଇଟ୍ କଲର କିଏ ଲଗାଏ तो रुआए ବଢିଆ ଜିନିଷଟା ପାଇଲେ ସେ ଭିଡ଼ିଓ चोरोनी ତୁଟା ତମେ ବାବୁ ଭୁଲି ଯାଇଛୁ ମୁଁ ଏବେ ଘରେ ଏମିତି ବୁଲିବି ଦେଖାଯାଉନି ବାକି କିଛି तो कहलुटा मुझे नहीं जावाक भूली जाइए ठीक मन पकड़ नहीं जीवी ना अनु खाइबू अन्न चू रात 2टाରେ ଏମିତି ହଉନୁ ମୋଟା କଣ ହେଲା ଭୂତ ଭଙ୍ଗଟା ମୋ ହାତକୁ ଘଣ୍ଟା ହେଉଛି କି ନାହିଁ ଆଜି ମୁଁ ପରୀକ୍ଷା କରିବି ସୁଇଟି ଏ ଘଣ୍ଟାଟା ହବ ବୋଧେ ଏ ଲାଇଟଟାକୁ ଏନିକା ମାରିଛୁ ମୋ ମୁହଁକୁ ପଡ଼ୁଛି ଅଫସାଇଡ୍ ଅଛି ତ ମୋ ଉପରେ କ'ଣ ହେଇଯାଉ ଦେଖେ ଏସେ ତୁ କ'ଣ କଲୁ ପ୍ରଥମ ଥର ଆଜି ମୋ ହାତକୁ ଘଣ୍ଟା ହେଲା ପ୍ରଥମ ଥର ସୁଇଟି ଦେଖେ ପୁରା ଲାଷ୍ଟ ଯୋଉ ଇଏ ନୁହଁ ଏରା କ'ଣ କୁହନ୍ତି ଯୋଉ ଲାଷ୍ଟ କଣାଟାକୁ ଲଗେଇଲେ ଯେ ପୁରା ପରଫେକ୍ଟ ମୋତେ ତ ଲାଷ୍ଟ କଣାଟା ନେଇ ହେଉଛି ତାହେଲେ କୋଉ ବଡ଼ କଥା ହେଇଗଲା କଥା ମୋ ହାତକୁ କୋଉ ବି ଘଣ୍ଟା ହଉନଥିଲା ଯେ ମୁଁ କେବେ ବି ଲଗେଇନି ମୁଁ ତ ଲକି ଭଉଣୀ ସେଥିପାଇଁ ଘଣ୍ଟାଟା ହେଇଗଲା କୋଉ ବି ଘଣ୍ଟା ମୋ ହାତକୁ କେବେ ବି ହୁଏନି ତାହେଲେ ନେଇଯା ଘଣ୍ଟାଟା ନା ନା ତୁ କାହିଁକି ଭାବିଦେଲୁ ମୁଁ ଦେଇଦେବି ବୋଲି ମୁଁ ତ କେବେ ବି ଘଣ୍ଟା ଲଗାଏନି ଫାର୍ଷ୍ଟ ଟାଇମ୍ ଲଗେଇଲି ସେଇଟା ବି ହେଲା ଲକି ଘଣ୍ଟାଟା ମୁଁ ଦେଇଦେବି କଲେଜରୁ ଆସିଲା ବେଳେ ମୁଁ କେତେ ଘଣ୍ଟା ଆଣିବି ହେଲେ କିଛି ହବନି ତାକୁ ଯାଇକି ଦୋକାନରେ ମାନେ କ'ଣ କହିଲୁ ଭାଙ୍ଗିକି ବି ଇଏ କରିବି ଫିତା ଚେଞ୍ଜ କରିବି ତଥାପି ହବନି ମୋତେ ହାତ ମୋର ଏତେ ସରୁ ହେଇଯାଇଥିଲା ଚୁମ୍ମା ନେନେ ହେଇଗଲା ଚୁମ୍ମା ନେନେ ଶୋଇବି ତୁ କିଏ ମଶା ବାଡ଼ଉଛି କି ତୁ ତ ବସିକି କଣ ମୁଁ ଆଜି ଏତେ ଖୁସି ଏତେ କାହିଁକିନା ମାନେ ମୋ କେତେ ହାତକୁ ଘଣ୍ଟା ହେଲା ଏତେ ମାନେ କେତେ ଏ ଯୋଉ ଘଣ୍ଟା ଖୋଲି ଯାଇଛି ନା ନହେଲେ ଭାଙ୍ଗିଦବୁ ଠିକ୍ କହିଲୁ ମଣିଷ ଇଆଡ଼େ ଆଣେ ଘଣ୍ଟା ମୁଁ ତ କେବେ ବି ଘଣ୍ଟା ଲଗାଏନି ମୁଁ କ'ଣ ଜାଣିବି କେମିତି ଖୋଲନ୍ତି ମୁଁ ତ ଗାଁରୁ ଆଇଛି ଆଉ କିଏ ଜାଣିଲେ ତୁ ଗାଁରୁ ନୁହଁ ଗାଉଁଲିରୁ ଅଛୁ ଆଉ କିଛି ସୁଇଟି ମୁଁ ଆଜି ଗୋଟେ ଭିଡ଼ିଓ କରିଛି ଦେଖିବୁ ନାଇଁ ନାଇଁ କ'ଣ ନାହିଁ ଡରା ଭିଡ଼ିଓ ଡରା ଭିଡ଼ିଓ ନୁହଁ ଆଜି ଦେଖିବୁ ନା କାଲି ଦେଖିବୁ ଆଜି ଦେଖିବି କାଲି ତ ପଳେଇବି ତୁ ଗଲେ ବି ଦେଖିପାରିବୁ କୁଣ୍ଡେ ହେଲାଣି କିଲୋ ଖାଇକି ଚିକେନ ସକାଳ ତ ପର୍ଯ୍ୟନ୍ତ ହେଇନି ତଥାପି କୁଣ୍ଡେ ହେଲାଣି ସକାଳ ହବା କଥା ଦେ ମତେ ମୋ ପେନ୍ ଦଉନୁ ଦି ରାତିରେ ବ୍ୟାଗ୍ ଏକା ଖୋଲି ଗୋଟେ ପାଲା କରୁଛୁ କିଛି କାମ ଧନ୍ଦା ତ କରିବ କ'ଣ ନିଜେ ଶୋଉଛୁ ନା କାହାକୁ ଶୋଇ ଦଉଛୁ